ଶ୍ରୀରାମ ଘରଣୀ ବନରେ ଦେଖି ହେମ ହରିଣୀ, ସ୍ୱାମୀଙ୍କୁ ହରସେ କହନ୍ତି ମୋତେ ଦିଅନ୍ତୁ ଆଣି। ସୀତାବାଣୀ ଶୁଣି ଶ୍ରୀରାମ ଧନୁ ଶର ଧଇଲେ, ବୀର ଲକ୍ଷ୍ମଣଙ୍କୁ ଜଗାଇ ମୃଗ ପଛେ ଧାଇଁଲେ। ବହୁ ଦୂର ଯାଏଁ ଗୋଡ଼ାଇ ଗଲେ ଶ୍ରୀ ରଘୁରାଣ, ବାରମ୍ବାର ଡାକ ଶୁଭିଲା ତ୍ରାହି ବୋଲି ଲକ୍ଷ୍ମଣ। ରାମ କଣ୍ଠ ପରି ଶୁଭିଲା ଯହୁଁ ମାୟା ହରିଣୀ, ଉଚ୍ଛନ୍ନ ହୋଇ ଲକ୍ଷ୍ମଣଙ୍କୁ ସୀତା କହନ୍ତି ବାଣୀ। ଯାଅ ବାବୁ ଶୀଘ୍ର ବନକୁ କର ସ୍ୱାମୀଙ୍କୁ ରକ୍ଷା, ତୋ ବିନୁ କେ ଆଉ ଅଛି ରେ ବନେ ହୋଇବ ସଖା। ଲକ୍ଷ୍ମଣ କହନ୍ତି ମାତକ ତୁମେ ହେଲ କି ଭାଇ, କ୍ଷତ୍ରି କୁଳେ ଶ୍ରେଷ୍ଠ ଅଟନ୍ତି ମୋର ଶ୍ରୀରାମ ଭାଇ। ତାହାଙ୍କୁ ବିପଦ ଦେବାକୁ ମର୍ତ୍ତେ କେହେବ ଜାତ, ହେବ ନାହିଁ ନର ଦେବତା ଅବା ଗନ୍ଧର୍ବ ଦତ୍ତ। ସର୍ବଶୁଭେ ଫେରି ଆସିବେ ମୃଗ ମାରି ମୋ ଭ୍ରାତା, କହୁଅଛି ମୁଁ ନ କର ଗୋ ସେଥିପାଇଁ କି ଚିନ୍ତା। ଏହା ଶୁଣି ସୀତା ବିମନା ହୋଇ କହନ୍ତି ବାଣୀ, ଏଡ଼େ କପଟିଆ ଅଟୁ ତୁ ମୁଁ ତ ନଥିଲି ଜାଣି। ଭାଇକି ମରାଇ ମୋତେ ତୁ ଭାର୍ଯ୍ୟା କରିବୁ ବୋଲି, ମନେ ଭାବିଅଛୁ ପାପିଷ୍ଠ ଏବେ ମୁହିଁ ଜାଣିଲି। କିଅବା ତୁ ମୋତେ ନେଇଣ ଦେବୁ ଭରତ ପାଶେ, ସେ ମୋତେ ଭାରିଯା କରିବ ତାର ମନୋହର ସେ। ଜଣାଗଲା ସ୍ନେହ ତୋହରି ଆରେ ବୀର ଲକ୍ଷ୍ମଣ, ଆସିଥିଲୁ ବନେ ଗୋଡ଼ାଇ ନେବାକୁ ଆମ୍ଭ ପ୍ରାଣ। ଯାହା ଭାବିଅଛୁ ପାପିଷ୍ଠ ମନୁ ଦିଅ ପାଶୋରି, ରାମ ବିନା ଅନ୍ୟ ପତି କେ ଜଣେ ନାହିଁ ମୋହରି। କାନ୍ଦି କାନ୍ଦି ବୀର ଲକ୍ଷ୍ମଣ କହୁ ଅଛନ୍ତି ବାଣୀ, କେଡ଼େ ପାପ କଥା ମୁଖରେ ଧରୁ ଅଛ ଜନନୀ। ତୁମେ ମୋର ମାତ ମୁଁ ତୁମ୍ଭ ଅଟେ ଅଯୋଧ୍ୟା ପୁଅ, ଦିନ ରାତି ପାଦେ ଖଟୁଛି ତେଣୁ ଭୃତ୍ୟ ପରାୟ। ଭାଇଙ୍କ ଆଦେଶେ ମଢ଼ିଆ ଦ୍ୱାର ଜଗିଛି ମୁହିଁ, ଏକାକିନୀ କେନେ ରହିବ ଯିବି ବନକୁ ଧାଇଁ। ଏ ବନେ ଅନେକ ଅସୁର କରି ଅଛନ୍ତି ବାସ, ଏକା ଛାଡ଼ିବାକୁ ତୁମ୍ଭଙ୍କୁ ବଳୁ ନାହିଁ ସାହସ। ଲକ୍ଷ୍ମଣ କଥାକୁ ନ ବୁଝି କମଳାଙ୍ଗୀ ବୈଦେହୀ, ଶୋକାକୁଳେ ସତୀ କାନ୍ଦନ୍ତି ନେତ୍ରୁ ନୀର ବୁହାଇ। ଦେଖିଏ ବିକଳ କହନ୍ତି ବୀର ସୁମିତ୍ରା ସୁତ, ତୁମ୍ଭ ଆଜ୍ଞା ମାନି ଯାଉଛି ଆଉ ନ କାନ୍ଦ ମାତ। ମଢ଼ିଆ ଦୁଆରେ ତିନୋଟି ଗାର କାଟି ସୌମିତ୍ରୀ, କହିଲେ ଯଦି ଏ ଗାରକୁ ତୁମେ ଡେଇଁବ ସତୀ, ନିଶ୍ଚୟ ବିପଦ ପଡ଼ିବ ଜାଣି ଥାଅ ବୈଦେହୀ। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ହେ ନଦୀ ବନ ପର୍ବତ, ପଶୁ ପକ୍ଷୀ କୀଟ ପତଙ୍ଗ ସାକ୍ଷୀ ଥାଅ ତୁରିତ। ସୀତାଙ୍କ ଭର୍ତ୍ସନା ନ ସହି ବନେ ଯାଉଛି ମୁହିଁ, ସର୍ବେ ଶୁଣିଥାଅ ମୋ ଦୋଷ କେହି ଧରିବ ନାହିଁ। ଏହା କହି ଦୁଃଖେ ଚଳନ୍ତେ ବୀର ସୁମିତ୍ରା ସୁତ, ମାୟା ଯତି ବେଶେ ମିଳିଲା ଆସି ରାବଣ ଦୁଷ୍ଟ। ଦଣ୍ଡ କମଣ୍ଡଳ ହସ୍ତରେ ଧରି ସେ ମାୟା ଯତି, ହରି ନାମ ତୁଣ୍ଡେ ଘୋଷୁଛି ବୋଳି ହୋଇ ବିଭୂତି। ମଢ଼ିଆ ଦୁଆରେ ଥାଇଣ ଡାକେ ସେ ମାୟା ଯତି, କ୍ଷୁଧାରେ ମୋ ଚିତ୍ତ ଅସ୍ଥିର ଭିକ୍ଷା ଦିଅ ଗୋ ସତୀ। ନଦେଲେ କ୍ଷଣି ମୋହର ନିଚେ ଯିବ ଜୀବନ, ପୁଂସ ହତ୍ୟା ଦୋଷ ଲଭିବୁ ଜାଣ ନାରୀ ରତନ। କୁଟୀର ଭିତରୁ ଜାନକୀ ଦେଲେ ଭିକ୍ଷା ବଢ଼ାଇ, ରାବଣ କହଇ ସେପରି ଭିକ୍ଷା ମୁଁ ନିଏ ନାହିଁ। ବାହାରକୁ ଆସି ଯେବେ ତୁ ଭିକ୍ଷା ଦେବୁ ଗୋ ମତେ, ତେବେ ମୁଁ ତୋ ହସ୍ତୁ ଭିକ୍ଷାକୁ ନେବି ଆନନ୍ଦ ଚିତ୍ତେ। ଫେରିଯିବି ତୋର କୁଟିରୁ କରି ଦେଲେ ତୁ ନାସ୍ତି। କାହିଁକି ଦାଣ୍ଡରେ ବସାଇ ମତେ ଦେଉଛୁ ଶାସ୍ତି? ନାରୀ ଜାତି ପାପ ପୁଣ୍ୟକୁ ନାହିଁ ତିଳେ ବିଚାର। ଦେଖ ଦେଖ, ତୋର ନିକଟେ ପ୍ରାଣ ଯାଉଛି ମୋର। ଶୁଣି ସୀତା ସତୀ କହନ୍ତି, ଶୁଣ ହେ ଯତିବର, ତିନି ଗାର କାଟି ଯାଇଛି ବନେ ଲକ୍ଷ୍ମଣ ବୀର। ସ୍ୱାମୀ ଦ୍ରୋହୀ ହେବି କିପରି ରାଣ ଗାରକୁ ଡେଇଁ? ଦୋଷ କ୍ଷମ୍ୟ ମୋର ନିଅନ୍ତୁ ଭିକ୍ଷା ତପି ଗୋସାଇଁ। ମାୟା ଯତି ବୋଲେ, କି କଥା ଶୁଣାଇଲୁ ତୁ ମତେ? କୁଟୀର ଭିତରେ କେ ମୂଢ଼ ବାଧା ଦେଉଛି ତୋତେ? କହ, ତୁ କାହାର ନନ୍ଦିନୀ ଅଟୁ, କାହାର ବୋହୂ, କାହାର ଭାରିଜା ହୋଇଣ ବନେ କଷ୍ଟ ପାଉ? ବୈଦେହୀ ବୋଲେ, ଶୁଣ ହେ ଯତି ମୋହର ବାଣୀ। ମୋର ନାମ ସୀତା, ଜନକ ରାଜା ଝିଅ ମୁଁ ପୁଣି। ଦଶରଥଙ୍କର ବୋହୂ ମୁଁ, ରାମ ଚନ୍ଦ୍ର ମୋ ବର। ଲକ୍ଷ୍ମଣ ଅଟଇ ଦେବର, ସୁମିତ୍ରାଙ୍କ କୁମାର। ପିତୃ ସତ୍ୟ ମାନି ଶ୍ରୀରାମ ଭାଇ ଭାରିଜା ଘେନି ବନକୁ ଆସିଲେ, ରହିଛୁ ପୁନ କୁଟିରେ ତିନି। ମୃଗ ମାରି ଯାଇ ଅଛନ୍ତି ମୋର ଜୀବ ଜୀବନ। ଦେବର ଯାଇଛି ଏକ୍ଷଣି ନେବା ପାଇଁ ସନ୍ଧାନ। ସୀତାଙ୍କ ବଚନେ ରାବଣ ହସି କହଇ ଧୀରେ, କି ସୁଖ ଲଭିଛୁ ସୁନ୍ଦରୀ ରହି କୁଡ଼ିଆ ଘରେ? ରାଜ୍ୟ ଛାଡ଼ି ରାମ ନାମକୁ ମୁଖେ ନଧର କରି, ଆସ ଆସ ନବ କିଶୋରୀ, ହେବୁ ମମନହାରୀ। ମୁହିଁ ଅଟେ ଲଙ୍କା ରାଜନ, ମୋର ନାମ ରାବଣ। ସୁଧ ସୁବନରେ ମୋ ଗଡ଼ ହୋଇ ଅଛି ନିର୍ମାଣ। ଅପୂର୍ବ କିଛି ମୋ ରାଜ୍ୟେ ଜାଣ ନାହିଁ ସୁନ୍ଦରୀ। ଐଶ୍ୱର୍ଯ୍ୟ ଭୋଗ କରିବୁ ସୁଖେ ଦିବା ସର୍ବରୀ। ହୀରା ନୀଳା ମୋତି ମାଣିକ କେତେ ଖଞ୍ଜିବୁ ଅଙ୍ଗେ। ସୁବର୍ଣ୍ଣ ଖଟରେ ଶୋଇବୁ ତୁହି ମୋହର ସଙ୍ଗେ। ଦାସୀ ବରିବାରୀ ଖଟିବେ ମନ ଜାଣି ତୋ ପାଦେ। ଆସ ଆସ ରସ ରଙ୍ଗିନୀ, ଯିବା ମନୋହର ସେ। ରାବଣର ବାକ୍ୟ କନରେ ଭେଦିଲା ସୀତା ସତୀ। ଅଧର କାମୁଡ଼ି କହନ୍ତି, ଆରେ କପଟ ଯତି, ବାମନ ହୋଇ ତୁ ଚନ୍ଦ୍ରଙ୍କୁ କିମ୍ପା ବଢ଼ାଉ କର? ଭଲ ଗତି ଥିଲେ ମୋ ପାଶୁ ବେଗେ ହୁଅ ଅନ୍ତର। ନୋହିଲେ ଭୋଗିବୁ ନିଶ୍ଚେ ତୁ ପ୍ରତିଫଳ ଏହାର। ମୋ ସ୍ୱାମୀ ଦେବର ଆସିଲେ ଯିବୁ ଯମନଗର। ସୀତାବାଣୀ ଶୁଣି ରାବଣ କ୍ରୋଧେ ନିଶ ଆଉଁସି ଶୂନ୍ୟକୁ ଚାହାନ୍ତେ ପୁଷ୍ପକ ଯାନ ମିଳିଲା ଆସି। ସୀତାଙ୍କ ଡାହାଣ ହସ୍ତକୁ ଧରି ରାବଣ ଦୁଷ୍ଟ ଆକାଶ ମାର୍ଗରେ ଚଳାଇ ରଥ ଗଲା ତୁରିତ। ଶୋକାତୁର ହୋଇ କହନ୍ତି କାନ୍ଦି ଜନକ ସୁତା, କି ଦୁଃଖ ସତେ ତୁ ନଦେଲୁ ଆରେ ମନ୍ଦ ବିଧାତା? ସିଂହ ଘରଣୀ କି ଶୃଗାଳ ଧରି ନେଉଛି ହରି। ସାକ୍ଷୀ ଥାଅ ବନ ପର୍ବତ ଲତା ତରୁ ଗିରି। ଦେଖୁଅଛ ପଶୁ ପକ୍ଷୀ ଦେବ ସ୍ୱାମୀଙ୍କୁ କହି, ସୀତା ହରି ନେଲା ରାବଣ ମୂର୍ଖ ହମିଦ କହି। ଆମ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ।